ଗ୍ରୀଷ୍ମ ଅବକାଶ ପରେ ପିଲାମାନେ ଆଜି ସ୍କୁଲକୁ ଫେରିଛନ୍ତି। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ଯେମିତିକି ପିଲାମାନେ ସୁରକ୍ଷିତ ଭାବରେ ଶ୍ରେଣୀଗୃହରେ ବସିକରି ପାଠ ପଢ଼ିପାରିବେ। ଆଉ ଆମର ଇଲେକ୍ଟ୍ରିର ବ୍ୟବସ୍ଥା ଏବେ ପୁଣି ରିମଡେଲିଂ ହୋଇକରି ବର୍ତ୍ତମାନ ସବୁ ରୁମ୍ରେ ପ୍ରାୟ 6 ଲେଖାଏଁ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟା ଆଗରୁ 2 ଲେଖାଏଁ ଥିଲା। ତେଣୁ ଫ୍ୟାନ୍ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଦ୍ୱିତୀୟତଃ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଖରାର ମାତ୍ରା ଟିକିଏ ଅଧିକ ରହିଛି, ଏବେ ବି ଗୁଳୁଗୁଳିର ପ୍ରଭାବ ରହିଛି, ତା'ର ପ୍ରଭାବକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ଆମେ ପ୍ରେୟାର୍ କ୍ଲାସ୍କୁ କମନ୍ ପଡ଼ିଆରେ ନ କରିକି ଶ୍ରେଣୀଗୃହରେ କରିଛୁ। ଆଉ ପିଲାମାନେ ଯେମିତି ତାଙ୍କର ଯେଉଁ କୋର୍ସ କଥା ଆପଣ କହୁଥିଲେ, ସେ କୋର୍ସ ଆମର କ୍ୟାପିଟାଲ ହାଇସ୍କୁଲ କଥା କହିବି, ଏଜ୍ ଏ ପିଲାମାନଙ୍କର ସେ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ କିଛି ଆମର କିଛି ଦିନ ଆଗରୁ ଛୁଟି ହୋଇଯାଇଥିଲା, ଯେଉଁଟାକି ମେ ମାସରେ ହେବା କଥା ଏପ୍ରିଲ ମାସରେ ହୋଇଥିଲା, ସେ କୋର୍ସକୁ କଭର୍ କରିବା ପାଇଁ ମଧ୍ୟ ଆମେ ଭର୍ଚୁଆଲ୍ କ୍ଲାସେସ୍ କରିଥିଲୁ ପ୍ରତ୍ୟେକ 6ଷ୍ଠ ଶ୍ରେଣୀ ଠାରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ପିଲାମାନଙ୍କର ଯେତିକି କୋର୍ସ ପ୍ରାୟ କଭର୍ ହୋଇଛି, ତଥାପି ଯାହା ବି ରହିଛି ତାକୁ ଆମେ ଆଗାମୀ ଦିନରେ ତାକୁ କଭର୍ କରାଇ ନେବୁ। ୟୁଟ୍ୟୁବକୁ ଦେଖି କ'ଣ ସବୁ ପିଲାଙ୍କ ପାଇଁ ବ୍ୟବସ୍ଥା କରିଛି, ପାଣି ମୁଁ ଏବେ କହୁଥିଲି ସେ କଥା ଯେ ଆମର ଇଲେକ୍ଟ୍ରିକାଲ ଯେଉଁ ଫ୍ୟାନ୍ସ ନମ୍ବର ଅଫ୍ ଫ୍ୟାନ୍ସ ଥିଲା, ପ୍ରତି ରୁମ୍ରେ 2 ଲେଖାଏଁ ଫ୍ୟାନ୍ ଥିଲା, ଏବେ ଆମେ ତା'ର 6 ଫ୍ୟାନ୍ ବ୍ୟବସ୍ଥା କରାଯାଇଛି, ଯେମିତିକି ପିଲାମାନେ ସେ ଗରମଟା ଉତ୍ତାପଟା ଅନୁଭବ କରିବେନି। ଦ୍ୱିତୀୟ କଥା ହେଉଛି ପାଣିର ବ୍ୟବସ୍ଥା କରାଯାଇଛି। ତା'ପରେ ପ୍ରେୟାର୍କୁ ମଧ୍ୟ ଆମେ କ୍ଲାସରୁମ୍ରେ କରିଛୁ, ଆଉ ରିସେସ୍ରେ ମଧ୍ୟ ଆମେ ତାକୁ ଯଥାସମ୍ଭବ ଆମେ ଷ୍ଟେପ୍ସ ନେବୁ ଯେ ପିଲାମାନେ ଖରାର ଶିକାର ନ ହୁଅନ୍ତୁ ଏବଂ ଅସୁସ୍ଥ ନ ହୋଇ ପଡ଼ନ୍ତୁ। ମେ 4ରୁ ଆମର ଛୁଟି ହେବା କଥା ମେ 5 ତାରିଖରୁ, କିନ୍ତୁ ଯେହେତୁ ଟିକିଏ ଆଗରୁ ଖରାର ପ୍ରକୋପ ଦୃଷ୍ଟିରୁ ତାକୁ ଆଗୁଆ ଛୁଟି ଘୋଷଣା କରାଯାଇଥିଲା, ତେଣୁ ସେଇ ଯେଉଁ କୋର୍ସ ରହିଛି ଆମେ ତାକୁ ଭର୍ଚୁଆଲ୍ କ୍ଲାସେସ୍ ମାଧ୍ୟମରେ ଗୁଗୁଲ୍ ମିଟ୍ରେ ମଧ୍ୟ ଟିଚର୍ସମାନେ ଥ୍ରୁ ଆଉଟ୍ ଦି ସମର୍ ଭ୍ୟାକେସନ୍ ପିଲାମାନଙ୍କୁ ପଢ଼ାଇଛନ୍ତି। ତଥାପି ମଧ୍ୟ କିଛି ପିଲା ଯେଉଁମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିପାରୁନାହାନ୍ତି, ଆମେ ତାକୁ କଭର୍ କରାଇବୁ, ଆଉ ୱିଦିନ୍ ଟାଇମ୍ ମଧ୍ୟ ପିଲାଙ୍କର କୋର୍ସ ସରିବ।